हेलो गाइस चलନ୍ତୁ ଆଜି କରିବା ଚୁଲିରେ ମାଛ ଝୋଳ। ପ୍ରଥମେ ମୁଁ ମାଛକୁ ଭାଜିଦେଲି। ଧୀରେ ଧୀରେ କରି ଟକ୍ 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 ହୋଇ ମାଛ ମୋର ଫୁଟୁଛି। ଏଇ ଦେଖନ୍ତୁ ପୁଣି 5 ପିସ୍ ଭଜା ହୋଇଗଲା। ଆରେ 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 ଇଏ କ'ଣ ହେଲା? ଦେଖନ୍ତୁ ଦେଖନ୍ତୁ ନିଆଁ ତ ବହୁତ ବଢ଼ିଆ ଜଳୁଛି। ତାପରେ ମୁଁ ଆଳୁକୁ ଭାଜିଦେଲି ଟକ୍ ଟକ୍ କରି ନାଲି କରି। ତାପରେ ତେଲରେ ଚିନି ଟିକେ ବାକି ଶୁଖିଲା ମସଲା ପକାଇଦେଲି। ତାପରେ ମସଲାକୁ ମୁଁ ପକାଇଦେଲି। ତାପରେ ତାକୁ ଘାଣ୍ଟି ଦେବା ଜୋର ଜୋର କରି। ଆରେ ଦେଖନ୍ତୁ ପୁଣି ହଳଦୀ ପଡ଼ିଗଲା ମସଲାରେ। ଇଏ ହୋଇଲା ଟମାଟୋ ପୁଣି। ତାପରେ ତାକୁ ଗୋଳେଇବା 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 ଯେ ଭଲକି ଗୋଳେଇବା। ତାପରେ ଦେଖନ୍ତୁ ମୋ ମସଲା କେମିତି ନାଲି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ। ଏଇ ଦେଖନ୍ତୁ ଏବେ ଆସି ପହଞ୍ଚିଗଲା ମୋ ପୁଅ। ସିଏ କେମିତି ମସଲାକୁ ଘାଣ୍ଟି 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 ମସଲା ତ ନୁହଁ ସିଏ ଭାବୁଛି ସେଇଟା ଆଉ କିଛି। ଆଳୁ ପକାଇଦେଲା ତାପରେ ତାକୁ ଘାଣ୍ଟି ଦେଲା। ତାପରେ ଦେଖନ୍ତୁ ଏଠି ବସି କେମିତି ବଦମାସି କରି ଘାଣ୍ଟୁଛି ତାକୁ। ଏବେ ପାଣି ଦିଆ ହେଇଗଲା ଫୁଟିଲା। ତାପରେ ମାଛ ମୁଣ୍ଡ ପଡ଼ିଲା ଆଣ୍ଡ ଲାଞ୍ଜ ପଡ଼ିଗଲା। ଏବେ ଦେଖନ୍ତୁ ମାଛ ତରକାରୀ ଆମର ହୋଇଗଲା। ଆମେ ଏବେ ଯାଉଛୁ ତାକୁ ଘରକୁ ନେଇଯିବୁ। ତାପରେ ଘରେ ବସି ଆରାମସେ ଖାଇବୁ। ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ ମାଛ ତରକାରୀ ଆଉ ଇଏ ହେଉଛି ଆମ ଭାତ।